ସଭିଙ୍କ ମୁହଁରେ ଗୋଟିଏ କଥା, ଆମକୁ ପାଣି ଦିଅ। 41 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ଅଟକଳରେ ଓଭରହେଡ୍ ଟାଙ୍କି ନିର୍ମାଣ କରାଗଲା। ଏମିତିକି ପାଇପ୍ ପୋତାଯାଇ ଗାଁର କେତେକ ସ୍ଥାନରେ ଷ୍ଟାଣ୍ଡପୋଷ୍ଟ ବି ତିଆରି କରାଗଲା। ହେଲେ ଟାଙ୍କିରେ ପାଣି ଭର୍ତ୍ତି କରାଯାଇଥିବା ବେଳେ କେବଳ 2 ଦିନ ପାଣି ଯୋଗାଇ ଦିଆଯାଇଥିଲା, କିନ୍ତୁ ତାପର ଦିନ ପାଣି ଯୋଗାଇବା ବନ୍ଦ ହୋଇଗଲା। ଏଭଳି ଜଳକଷ୍ଟର ଚିତ୍ର ସାମ୍ନାକୁ ଆସିଛି ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବେଳପଡ଼ା ବ୍ଲକର ମଧ୍ୟପୁର ଗାଁରୁ। ତେବେ ଜଳ ସମସ୍ୟା ନେଇ ଗ୍ରାମବାସୀ କର୍ତ୍ତୃପକ୍ଷଙ୍କୁ ଓ ରାଜନେତାମାନଙ୍କୁ ବାରମ୍ବାର ଅଭିଯୋଗ କରିକରି ଦୀର୍ଘ 18 ବର୍ଷ ବିତିଗଲାଣି। ହେଲେ ଆଜି ପର୍ଯ୍ୟନ୍ତ ଏହା ସଠିକ୍ ରୂପେ କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ। ଆଉ ଦୁଃଖର ବିଷୟ, ନିର୍ମାଣାଧୀନ ଷ୍ଟାଣ୍ଡପୋଷ୍ଟଗୁଡ଼ିକ ଏବେ ଭାଙ୍ଗିଗଲାଣି। ଆମର ପାଣିର ତ ବହୁତ ଅସୁବିଧା, ପାଣି ଲାଗି ଆମେ ଦେଖ 1 କିଲୋମିଟର ସଦାବେଳେ ଯାଉଛୁ। ଏଇଟା ଶ୍ରାବଣ ମାସ ପଛେ ପାଣି କେତେ ଅସୁବିଧା ହେଉଛେ। ଆମେ ବୁଢ଼ା ବୁଢ଼ୀ ଲୋକମାନେ ବି ଜ୍ୱରେ ଟପେ କେନ୍ତା ହେଇକରି ବି ଯାଉଛୁ ପାଣି ଗୋଟେ ଆନି। ଆର ପାଣି ଟାଙ୍କି 18 ବର୍ଷ ହେଲା ଲାଗିଛେ, ଆର୍ କେବେ ପାଣି ଟିକେ ସୁବିଧା ନି। 4ଟା ସରପଞ୍ଚ ବି ପଲେଇ ଗଲେନ, ନେତା ବି ଆସିକରି ସବୁ ଲଗେଇ ଦେମୁ ବୋଲଛନ୍, କାହାକି କି ହେବି ନି ଲଗାବା। ଟାଙ୍କିଟେ ବସିଛେ ପାଣି, ଏଇଟା 18 ବର୍ଷ ହେଇଗଲାନ, ସେ ନଲକୁଆଁରୁ ପାଣି ବି ବାହାରବାନି। କିଏ ଚୁଆଁ କିଏ କିଏ ବନ୍ଦ କିଏ କିଏ ସରକେ ଯାଉଛେ, ଆରୁ ଆନି ଆନିକରି ଚଲୁଛୁ। ବେଲେ ଆମକୁ 3ଟା 4ଟା ସରପଞ୍ଚ ପଲେଇ ଗଲେନ, କିଏ ପାଣି ଟିକେ ବି କରିଦେମୁ ବୋଲଛନ୍, ଭୋଟ୍ ନେଇ ଯାଉଛନ୍, ହେଲେ ସେ ଭୋଟ୍ ସରିଗଲା ନିନ ପାଣି। ଆମର ଗାଁରେ ପାଣିର ସମସ୍ୟା ବହୁତ ଆଜ୍ଞା। ଆମେ ଖରା କାଁ, ବର୍ଷା କାଁ, ଏ ଶ୍ରାବଣ ମାସ କାଁ, ସବୁ ମାସେ ଆମେ ନଦୀ ରୂପରେ ଆଶ୍ରା କରୁଛୁଁ। ଆର୍ ବାହାଲ ଭିତରେ ଯେନ୍ ନଲକୁଆଁ ଗୋଟେ ଅଛେ ଢେକିଆ କଲ୍, ସେନୁ ପାଣି ଆନୁଛୁଁ। ଜ୍ୱରେ ତପେ ପଡ଼ିଲେ ବି ଆନୁଛୁଁ, ଆର୍ ଭଲ ଥିଲେ ବି ଆନୁଛୁଁ। ଏ ପାଣି ଟାଙ୍କି ଥାଇକିରି କାଁ ଲାଭ ଆଜ୍ଞା, ହେଡ଼କି ହେଡ଼କି ବଡ଼ ପାଣି ଟାଙ୍କି 1000 ଲିଟ୍ରିଆ 15 ଲିଟ୍ରିଆ କରିକି ହେନ୍ କାଁ ଲାଭ କି ହେଟା। ଇଟା 18 ବର୍ଷ ହେଇଗଲାନ ଆଜ୍ଞା, କିଏ ନି ଯେତେ ବି ନେତା ମନ୍ତ୍ରୀ ହଉଛନ୍, ଖାଲି କରିଦେମୁ ବୋଲଛନ୍, ଆର୍ ଭୋଟ୍ ସରିଲେ ଛୁଚାଟା। ସେପଟେ ପାଟନାଗଡ଼ ଉପଖଣ୍ଡର ବେଳପଡ଼ା ବ୍ଲକ ମଧ୍ୟପୁର ଗାଁରେ ପାଖାପାଖି 2700ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ଗାଁରେ 5ଟି ନଳକୂପ ଥିଲେ ମଧ୍ୟ ଆବଶ୍ୟକ ମୁତାବକ ପାଣି ବାହାରୁନଥିବାରୁ ଗାଁ ମୁଣ୍ଡରେ ଥିବା ନଳକୂପରୁ ଗ୍ରାମର ପୁରୁଷମାନେ ସାଇକେଲରେ ପାଣି ଆଣୁଥିବା ଦେଖିବାକୁ ମିଳିଛି। ଖାଲି ସେତିକି ନୁହେଁ, ମହିଳାମାନେ ଖରା ବର୍ଷାରେ ହାତରେ ଗରାମାଠିଆ ଧରି ନଳକୂପ ଆଗରେ ଲମ୍ପା ଲାଇନ୍ ଧରି ଛିଡ଼ା ହେଉଥିବାର ମଧ୍ୟ ଦେଖିବାକୁ ମିଳିଛି। ତେବେ ଗ୍ରାମରେ ପାଣି ସମସ୍ୟା ଦୂର କରିବା ପାଇଁ ଜିଲ୍ଲାପାଳଙ୍କ ଶୁଣାଣିରେ ସରପଞ୍ଚ 2-2 ଥର ଅଭିଯୋଗ ମଧ୍ୟ କରିଥିଲେ, ହେଲେ କୌଣସି ସୁଫଳ ମିଳୁନାହିଁ। ତେବେ ବାବଦରେ ବେଳପଡ଼ା ବିଡିଓଙ୍କୁ ପଚାରିବାରୁ ସେ କ'ଣ କହୁଛନ୍ତି ଶୁଣନ୍ତୁ। ଆଜ୍ଞା, 18 ବର୍ଷ ହେଲା ପାଣି ଆରମ୍ଭ ହେଲା, 18 ବର୍ଷ 3ଟା 4ଟା ଠିକାଦାର କାମ କରୁଛନ୍। ଥରେ ନଲା ଫାଟିଗଲା, ତାପରେ ନୂଆ ନଲା ଲଗାଲେ, ତାପରେ ଇ ଯେନ୍ ଯେତେ ସରକାରର ମନ୍ତ୍ରୀ MLA ଯାହା ଆଉଛନ୍ ଆମର ଗାଁକେ, ତ ସେମାନେ ପ୍ରତିଶ୍ରୁତି ଦେଉଛନ୍, ଆଜି କର୍ମୁ କାଲି କର୍ମୁ ପରଦିନ କର୍ମୁ, କିନ୍ତୁ କେହି ନେଇ କର୍ବାର୍। ଆଉ ବର୍ତ୍ତମାନ ତ BJD ସରକାର ଅଛେ, ଆର୍ ତାହାକେ ବି ଆମେ ଗ୍ରିଭେନ୍ସକେ ବି ଗଲୁ, ତାପରେ ଜଳଯୋଗାଣ ବିଭାଗକେ ବି ଗଲୁ, ଆପତ୍ତି ଅଭିଯୋଗ କଲୁ, ସେମାନେ ଆସ୍ମୁ କର୍ମୁ ବୋଇଲେ, କିନ୍ତୁ କେହି ନେଇ କର୍ବାର୍। ଖାଲି ଖାଲି ଠକୁଛନ୍, ନଦୀକେ ପାଣି ଆଣି ଯାଉଛନ୍, ଯେତେ ମାଆ ଭଉଣୀ ଯେତେ ଅଛନ୍, ବୁଢ଼ା ବୁଢ଼ୀ ଯେତେ ଅଛନ୍, ଆଉ ବର୍ଷା ଦିନ ହେଲେ ସେ ନଦୀର ପାଣି ଗୁଡ଼ାଟା ବି ଖାଉଛନ୍ ସେମାନେ, ଆଉ ସେଥିର୍ଲାଗି ଭାରି ଅସୁବିଧା ଆଜ୍ଞା। ଆଉ ଏମାନେ ଖାଲି ଠକୁଛନ୍, ସରକାର ଖାଲି ଭୋଟ୍ ବେଲ୍କେ ଆସୁଛନ୍, ଭୋଟ୍ ଦିଅ ଆମେ କାଲି ଲଗେଇଦେମୁ ପରଦିନ ଲଗେଇଦେମୁ, ଇ ସବୁ ଠକ ଚାଲିଛେ ଆଜ୍ଞା। ଆଉ ଇ ଯେନ୍ BJD ସରକାର ଅଛେ, ଇଏ ତ ଆହୁରି ଠକ ଆଜ୍ଞା, ଇଏ କର୍ମୁ କର୍ମୁ ବୋଲୁଛନ୍, ଆର୍ କେବେ ବି ନେଇ କର୍ବାର୍। ଆଜ୍ଞା, ମୁଇଁ 2 ଥର ଗ୍ରିଭେନ୍ସ ଯାଇଥିନି, କଲେକ୍ଟର ସାର୍ କହିଲେ ଯେ ହଁ ଆମେ ଦେଖୁଛୁଁ, 15-20 ଦିନ ଭିତରେ ଆମେ ଯାଇକରି କାମ ଷ୍ଟାର୍ଟ କରିଦେମା, ଆଉ ଗାଁକେ ପାନ୍ ଲଗେଇଦେମା ବୋଲିକରି କହୁଛନ୍। ତାପରେ BDOକେ ଆମେ କହୁଛୁ ଯେ BDO କହୁଛନ୍ ଯେ ଆପଣ କାମ କରୁନ୍ ବୋଲିକରି କହୁଛନ୍, ପଞ୍ଚାୟତକେ ହ୍ୟାଣ୍ଡଓଭର ନି କଲେ ତ ଆମେ କାମ କରିନିପାରୁଁ, କାହିଁକିନା ଏଇଟା 18 ବର୍ଷ ହେଲାନ ଆମର ଟେଣ୍ଡରଟା ହେଇଛି, ଆମର ପ୍ୟାନ୍ଟେକ୍ଟା ବନେଇଛେ, ତ ଆମର ଯେଇ କହୁଛନ୍ ଯେ ମୋ ନାଁରେ କମ୍ପ୍ଲେନ୍ କରୁନ୍, ଯାହା ହେବା ଦେଖାଯିବା ବୋଲିକରି ଯେଇ 2 ଥର ଆସିକରି ସେ କହିଲେନ। ଆପଣଙ୍କ ମାଧ୍ୟମରେ ହିଁ ମୁଁ ଜାଣିବାକୁ ପାଇଲି ଯେ ମଧ୍ୟପୁରରେ ଓଭରହେଡ଼ ଟ୍ୟାଙ୍କ କାର୍ଯ୍ୟକ୍ରମ ହୋଇପାରିନାହିଁ ଦୀର୍ଘ 18 ବର୍ଷ ହେଲାଣି। ମୁଁ ଚେଷ୍ଟା କରିବି, ବହୁ ଅତି ତୁରନ୍ତ ମୁଁ ଆମର JEE ଯିଏ ୱାଟର ସପ୍ଲାଇର ଇନଚାର୍ଜ ଅଛନ୍ତି ତାଙ୍କୁ ପଠାଇବି, ଏବଂ ତାଙ୍କର ତଦନ୍ତ ରିପୋର୍ଟ ଆସିଲା ପରେ ଖୁବ୍ ଶୀଘ୍ର ତାଙ୍କୁ କାର୍ଯ୍ୟକ୍ରମ କରିବା, ଲୋକମାନେ ପାଣି ପାଇଁ ଅସୁବିଧା ନାହିଁ ହେବା କଥା। ବର୍ଷା ଦିନେ ବି ଜଳ କଷ୍ଟ, ଯାହାକି ଅଞ୍ଚଳବାସୀଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ସାଜିଛି, ତେଣୁ ଏ ଦିଗରେ ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବାର ଜରୁରୀ ହୋଇପଡ଼ିଛି। ବଲାଙ୍ଗୀର ପାଟନାଗଡ଼ରୁ ସଦାଶିବ ସରାଫଙ୍କ ରିପୋର୍ଟ, ଟର୍କ 14।